ମାଇଲ୍ସ ଏଡୁକେସନ୍ର ସମସ୍ତ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଯେଉଁ ଇତିହାସର ତୃତୀୟ ଅଧ୍ୟାୟ ପଢ଼ୁଥିଲେ, ଇଂରେଜମାନଙ୍କୁ ପ୍ରତିରୋଧ ବିଷୟରେ ପଢ଼ୁଥିଲେ, ପାର୍ଟ 7 ଯାଏଁ ଆମେ କ୍ଲାସ୍ଟିକୁ କରିଥିଲୁ। ତ ପାର୍ଟ 7 ଯାଏଁ ଯେଉଁମାନେ କ୍ଲାସ୍ ଗୁଡ଼ିକୁ ଦେଖିନା, ଆମ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରେ ସବୁଯାକ ଭିଡ଼ିଓ ସବୁ ଅପଡ଼େଟ୍ ହୋଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖିବ ଏବଂ ଆଜିର କ୍ଲାସ୍ ଯେଉଁଟା ପାର୍ଟ 8ରେ ପଢ଼ାଯିବ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ, ସେ କ୍ଲାସ୍କୁ ଭଲ ଭାବରେ ମଧ୍ୟ ତୁମେ ବୁଝିପାରିବ। ତ ଯେଉଁମାନେ ବି ନୂତନ ଭାବେ ଯୋଡ଼ିଛ କିମ୍ବା ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାଅ, ଆମ ଚ୍ୟାନେଲ୍କୁ କ'ଣ କରିବ? ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ହୃଦୟରେ ଗୋଟେ ଲେଖା ଲାଇକ୍ କରିଦେବରେ। ତ ଲେଟ୍ କରିବାନି, ଆଜିର କ୍ଲାସ୍ଟି ଆରମ୍ଭ କରିବା। ତୃତୀୟ ଅଧ୍ୟାୟ ଯେଉଁଠି ପଢ଼ାଉଥିଲା ତୁମର ପାର୍ଟ 8ରେ ପଢ଼ାଯିବ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ପଢ଼ାଯିବ। ସମସ୍ତେ ରେଡ଼ି? ୟେସ୍ ଅର୍ ନୋ? ୟେସ୍। ଦେଖିବା, ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡା ଗ୍ରାମରେ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି ପିଲାମାନେ। ତେବେ ବୀର ସୁରେନ୍ଦ୍ର ସାଏ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ଜାଣିଲେ ଆମେ 1809 ମସିହାରେ ଏବଂ ସେ ଚୌହାନ ରାଜପୁତ ପରିବାରର ଜନ୍ମଗ୍ରହଣ କରିଥିଲେ। କେଉଁଠି? ସମ୍ବଲପୁରର ଖିଣ୍ଡା ଗ୍ରାମରେ। ତାଙ୍କର ପିତାଙ୍କର ନାମ ଥିଲା ଧରମ ସିଂ। ବୀର ସୁରେନ୍ଦ୍ର ସାଏଙ୍କର ପିତାଙ୍କର ନାମ ଥିଲା କ'ଣ? ଧରମ ସିଂ। ସେ ଚୌହାନ ରାଜବଂଶର ବଳିୟାର ସିଂଙ୍କ ଉତ୍ତରାଧିକାରୀ ଥିଲେ। ହେଲା, ବଳିୟାର ସିଂଙ୍କର ଉତ୍ତରାଧିକାରୀ କିଏ ଥିଲେ? ଏଇ ଆମର ବୀର ସୁରେନ୍ଦ୍ର ସାଏ ଥିଲେ। 1827 ମସିହାରେ ରାଜା ମହାରାଜା ସାଏଙ୍କୁ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ରାଣୀ ମୋହନ କୁମାରୀଙ୍କୁ ଇଂରେଜ ସରକାରଙ୍କର ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କରିଥିଲେ। ଏହାଦ୍ୱାରା ସୁରେନ୍ଦ୍ର ସାଏଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ବଞ୍ଚିତ କରାଗଲା। ବୁଝିପାରିଲ ନା ବୁଝିଲାନି କୁହ? ଯେହେତୁ ବଳିୟାର ସିଂଙ୍କର ଉତ୍ତରାଧିକାରୀ କିଏ ଥିଲେ? ଚୌହାନ ରାଜବଂଶର ବଳିୟାର ସିଂଙ୍କର ଉତ୍ତରାଧିକାରୀ କିଏ ଥିଲେ? ଆମର ବୀର ସୁରେନ୍ଦ୍ର ସାଏ ଥିଲେ। ଯେତେବେଳେ ଆମର ରାଜା ମହାରାଜା ସାଏଙ୍କର ମୃତ୍ୟୁ ଘଟିଲା, ତାଙ୍କର ବିଧବା ପତ୍ନୀଙ୍କୁ କ'ଣ କରାଗଲା ନା, ଯେଉଁ ଇଂରେଜ ସରକାରଙ୍କର ପ୍ରଶାସନିକ ଅଫିସର ଶାସନ କ୍ଷମତାକୁ ସେ ଅର୍ପଣ କଲେ। ଏହାଦ୍ୱାରା ବୀର ସୁରେନ୍ଦ୍ର ସାଏଙ୍କର ଯେଉଁ ତାଙ୍କର ଅଧିକାର ରହିଛି ତାଙ୍କ ପାଖକୁ ଛଡ଼େଇ ନିଆଗଲା। ଯାହାଫଳରେ ବୀର ସୁରେନ୍ଦ୍ର ସାଏ ବହୁତ କ୍ଷୁବ୍ଧ ହେଲେ ବା ରାଗିଗଲେ। ଗଣ୍ଡ ଓ ବିଞ୍ଝାଲ ଆଦିବାସୀମାନେ ସୁରେନ୍ଦ୍ର ସାଏଙ୍କର ଦାବିକୁ ସମର୍ଥନ କଲେ ଓ ବିଦ୍ରୋହ ହେଲା। ଠିକ୍ ଅଛି। ଏବଂ ଗଣ୍ଡମାନେ ଆଉ ବିଞ୍ଝାଲମାନେ, এই ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବୀର ସୁରେନ୍ଦ୍ର ସାଏଙ୍କୁ ସମର୍ଥନ ଜଣାଇଲେ ଏବଂ ବିଦ୍ରୋହ କଲେ। ରାଣୀ ବିଦ୍ରୋହ ଦମନ କରିପାରିଲେ ନାହିଁ। ଇଂରେଜ ସରକାର ରାଣୀଙ୍କ ସ୍ଥାନରେ 1837 ମସିହାରେ ନାରାୟଣ ସିଂଙ୍କୁ ବସାଇଲେ। ଯେତେବେଳେ ଆମର ଇଂରେଜ ସରକାର ଯେତେବେଳେ ରାଣୀଙ୍କୁ ଯେଉଁ ବିଧବା ପତ୍ନୀ କିଏ ରାଣୀ ମୋହନ କୁମାରୀଙ୍କୁ ଯେତେବେଳେ ଇଂରେଜ ସରକାର ତାଙ୍କର ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କରିଦେଲେ, ଶେଷରେ କ'ଣ କଲେ? ଏଇ ଯେଉଁ ବିଦ୍ରୋହ ହେଲା, ସେ ବିଦ୍ରୋହରେ ଇଂରେଜ ସରକାର ମାନେ ସେଇ ରାଣୀଙ୍କୁ ତାଙ୍କର ପଦରୁ ଓହରିଗଲେ। ହେଲା ତ, ଏବଂ ନାରାୟଣ ସିଂଙ୍କୁ 1837 ମସିହାରେ ବସାଇଲେ। ଏଥିରେ ସୁରେନ୍ଦ୍ର ସାଏ ଆହୁରି ଉତ୍କ୍ଷିପ୍ତ ହୋଇଗଲେ। ସାଧାରଣ ଜନତା ସୁରେନ୍ଦ୍ର ସାଏଙ୍କର ସପକ୍ଷରେ ସମର୍ଥନ ଜଣାଇଲେ। ଇଂରେଜ ସରକାର ବିଦ୍ରୋହ ଦମନ କଲେ। ହେଲା, ତାଙ୍କୁ 1840ରେ ବନ୍ଦୀ କରାଯାଇ ହଜାରିବାଗ ଜେଲ୍ ପଠାଇ ଦିଆଗଲା। ବୀର ସୁରେନ୍ଦ୍ର ସାଏ 1857 ବିଦ୍ରୋହରେ ସମ୍ବଲପୁର ନେତୃତ୍ୱ ନେଇଥିଲେ। ମନେ ରଖ। ତେବେ 1857 ସମ୍ବଲପୁର ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? ବୀର ସୁରେନ୍ଦ୍ର ସାଏ। ସେ ତାନ୍ତିଆ ତୋପେ, ଲକ୍ଷ୍ମୀବାଇ ଓ ନାନା ସାହେବଙ୍କ ସମକକ୍ଷ ଥିଲେ। ବୁଝିଲା? ତାନ୍ତିଆ ତୋପେ, ଲକ୍ଷ୍ମୀବାଇଙ୍କ, ନାନା ସାହେବଙ୍କ ବିଷୟରେ ଆମେ ପୂର୍ବରୁ ପଢ଼ିଛେ। ଯେଉଁମାନେ ବି କ୍ଲାସ୍ ଗୁଡ଼ିକୁ ଦେଖିନାଅ, କମ୍ପ୍ଲିଟ୍ ଭାବରେ କ୍ଲାସ୍ଟିକୁ ଦେଖ। ହେଲା, 1857 ଜୁଲାଇ 31 ତାରିଖ ଦିନ ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। ହେଲା, ଯେଉଁ ହଜାରିବାଗ ଜେଲ୍ରେ ଯେଉଁ ବନ୍ଦୀମାନଙ୍କୁ ରଖାଯାଇଥିଲା, ବିଦ୍ରୋହୀମାନେ ଯେଉଁମାନେ ବିଦ୍ରୋହ କରୁଥିଲେ, ସେମାନେ 1857 ମସିହା ଜୁଲାଇ 31 ତାରିଖ ଦିନ କ'ଣ କଲେ? ହଜାରିବାଗ ଜେଲ୍କୁ ଭାଙ୍ଗିଦେଲେ ଏବଂ ଭାଙ୍ଗି ଦେଇ ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। ମୁକ୍ତ ବନ୍ଦୀମାନଙ୍କ ମଧ୍ୟରେ ସୁରେନ୍ଦ୍ର ସାଏ ତାଙ୍କ ସାନ ଭାଇ ଉଦନ୍ତ ସାଏ ମଧ୍ୟ ଥିଲେ। ସେଇଥିରେ ସେମାନେ ସମ୍ବଲପୁର ଆସି ଇଂରେଜମାନଙ୍କ ବିରୁଦ୍ଧରେ ଆଦିବାସୀଙ୍କୁ ସଂଗଠନ କଲେ। ହେଲା, ଜମିଦାର, ଗନ୍ତିଆ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ ଜଣାଇଲେ। ହେଲା,
ବୁଝିଲା ପିଲାମାନେ। ସୁରେନ୍ଦ୍ର ସାଏଙ୍କର ସଶସ୍ତ୍ର ଆବିର୍ଭାବରେ ଇଂରେଜ ସେନାପତି ଲି ଭୟଭୀତ ହୋଇଗଲେ। ଯେତେବେଳେ ଆମର ବୀର ସୁରେନ୍ଦ୍ର ସାଏ ଯେତେବେଳେ ଆମର ହଜାରିବାଗ ଜେଲରୁ କ'ଣ ବାହାରି ଆସିଲେ ହେଲା, ସେ ଆମର ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କୁ ସିଏ ପ୍ରବର୍ତ୍ତାଇଲେ ଏବଂ ଜମିଦାର ଗନ୍ତିଆ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ ଜଣାଇଲେ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଏଇ ଯେଉଁ ସଶସ୍ତ୍ର ଆବିର୍ଭାବ ଇଂରେଜମାନଙ୍କୁ ଚକିତ କରିଦେଇଥିଲା ବା ଭୟଭୀତ କରିଦେଇଥିଲା। ତାଙ୍କର ଇଂରେଜମାନଙ୍କ ସେନାପତି କିଏ ଥିଲେ? ଲି ଥିଲେ। ତାଙ୍କୁ ଭୟଭୀତ ବା ଚକିତ କରିଦେଇଥିଲା। ତାଙ୍କ ନିବେଦନ ପତ୍ରକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ବିଚାର ପାଇଁ ପଠାଇ ଦେବାକୁ ସେ ପ୍ରତିଶ୍ରୁତି ଦେଲେ ହେଲା। ଯେଉଁ ଆମର ଲି ସିଏ କ'ଣ କଲେ, ଯେଉଁ ବୀର ସୁରେନ୍ଦ୍ର ସାଏଙ୍କର ନିବେଦନ ପତ୍ରକୁ ସିଏ କ'ଣ କଲେ, ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ପଠାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଲେ। ତାଙ୍କର ପରାମର୍ଶ କ୍ରମେ ସେ କିଛି ଦିନ ସମ୍ବଲପୁରରେ ଅପେକ୍ଷା କଲେ ହେଲା। ଯେତେବେଳେ ଲି କହିଲେ ଯେ ତୁମର ନିବେଦନ ପତ୍ରକୁ ମୁଁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ବିଚାର ପାଇଁ ପଠାଇ ଦେଉଛି ଏବଂ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରରେ ମଧ୍ୟ ସେଇ ପ୍ରତିଶ୍ରୁତିରେ ସେ ଅପେକ୍ଷା କଲେ। କିଛି ଦିନ ଅପେକ୍ଷା କରିବା ପରେ କିଛି ବିଚାର ନ ମିଳିବାରୁ ସେ ନିଜକୁ ଗୃହବନ୍ଦୀ ପରି ଅନୁଭବ କଲେ। ଯେତେବେଳେ ସେ ଯେଉଁ ଆମର ଲି ଯେଉଁ ଆମର ନିବେଦନ ପତ୍ରକୁ ପଠାଇଥିଲେ ତାର କିଛି କୌଣସି ବିଚାର ମିଳିଲା ନାହିଁ ଏବଂ ସେ ନିଜକୁ ଭାବିଲେ ଯେ ମୁଁ ଗୋଟେ ଗୃହବନ୍ଦୀ ହୋଇ ରହିଛି। ତେଣୁ ସିଏ କ'ଣ କଲେ ନା, କାଳ ବିଳମ୍ବ ନ କରି ପୋଲିସ ଜଗୁଆଳି ଆଖିରେ ଧୂଳି ଦେଇ ସେ ଜନ୍ମଭୂମି ଖିଣ୍ଡାକୁ ପ୍ରତ୍ୟାବର୍ତ୍ତନ କଲେ ହେଲା। ଠିକ୍ ଅଛି। ତାଙ୍କ ଡାକରାରେ ସମ୍ବଲପୁର ଜମିଦାର ଗନ୍ତିଆ ଆଦିବାସୀ ଓ ସାଧାରଣ ଜନତା ବିଦ୍ରୋହରେ ସାମିଲ ହେଲେ। ଠିକ୍ ଅଛି। ବୀର ସୁରେନ୍ଦ୍ର ସାଏ ତାଙ୍କର ସମର୍ଥକ ବିଦ୍ରୋହୀମାନଙ୍କୁ ଚାରି ଭାଗରେ ବିଭକ୍ତ କଲେ। ବୀର ସୁରେନ୍ଦ୍ର ସାଏଙ୍କର ଯେତିକି ସମର୍ଥକ ଅଛନ୍ତି ସେମାନେ ବିଦ୍ରୋହୀମାନଙ୍କୁ କ'ଣ କଲେ, ଚାରି ଭାଗରେ ବିଭକ୍ତ କରିଦେଲେ। ଗୋଟିଏ ଦଳ ଭାଇ ଉଦନ୍ତ ସାଏଙ୍କ ସେନାପତିତ୍ୱରେ ରହିଲା। ତାଙ୍କ ଦଳ ଝାରସୁଗୁଡ଼ା ଘାଟିରେ ଅବସ୍ଥାପିତ ହେଲା। ତେଣୁ ତାଙ୍କର ସାନ ଭାଇ ଉଦନ୍ତ ସାଏ ସିଏ ଗୋଟିଏ ଦଳର ସେନାପତିତ୍ୱ ରହିଲେ ଏବଂ ସେହି ଦଳଟିକୁ ଝାରସୁଗୁଡ଼ା ଘାଟିରେ ଅବସ୍ଥାପିତ କରିଦିଆଗଲା। ଏମାନେ ହଜାରିବାଗ ଓ ରାଞ୍ଚି ସହିତ ସମ୍ବଲପୁର ଯୋଗାଯୋଗ କାଟିଦେଲେ ହେଲା। ଏଇ ଯେଉଁ ଉଦନ୍ତ ସାଏଙ୍କର ଯେଉଁ ଦଳ ରହିଲା ସେ ହଜାରିବାଗ ଆଉ ରାଞ୍ଚି ସହିତ ସମ୍ବଲପୁର ଯୋଗାଯୋଗକୁ କାଟିଦେଲେ। ତୃତୀୟ ଦଳ ଲଇସିଂହା ଜମିଦାରଙ୍କର ନେତୃତ୍ୱରେ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଟଘାଟିରେ ଅବସ୍ଥାପିତ ହେଲା। ତୃତୀୟ ଦଳ କେଉଁଠି ହେଲା? ତୃତୀୟ ଦଳ କାହାଙ୍କ ନେତୃତ୍ୱରେ ଘଟିଲା ନା, ଲଇସିଂହା ଜମିଦାରଙ୍କ ନେତୃତ୍ୱରେ ରହିଲା ଏବଂ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବରଘାଟିରେ ଏହା ଅବସ୍ଥିତ ରହିଲା। ଚତୁର୍ଥ ଦଳ ଘେଁସ ଜମିଦାର ମାଧ ସିଂଙ୍କ ନେତୃତ୍ୱରେ ସମ୍ବଲପୁର ନାଗପୁର ରାଜପଥଠାରେ ସିଙ୍ଗଡ଼ା ଘାଟିରେ ଅବସ୍ଥାପିତ ହୋଇ ଏହି ରାସ୍ତାକୁ କରାୟତ୍ତ କରିଥିଲେ। ଦେଖ ତ ପ୍ରଥମ ଦଳ ଆମର ବୀର ସୁରେନ୍ଦ୍ର ସାଏଙ୍କର ଥିଲା। ଦ୍ୱିତୀୟ ଦଳ କାହାର ଥିଲା ନା, ଆମର ତାଙ୍କ ସାନ ଭାଇଙ୍କର ଥିଲା। ତୃତୀୟ ଦଳ କାହାର ଥିଲା? ଲଇସିଂହା ଜମିଦାରଙ୍କର ଥିଲା। ଚତୁର୍ଥ ଦଳ କାହାର ଥିଲା? ଘେଁସ ଜମିଦାର ମାଧ ସିଂଙ୍କ ନେତୃତ୍ୱରେ ଥିଲା ଏବଂ ଘେଁସ ଜମିଦାର ମାଧ ସିଂଙ୍କ ନେତୃତ୍ୱରେ ଯେଉଁ ଚତୁର୍ଥ ଦଳ ଗଠିତ ହୋଇଥିଲା ତାହା ସମ୍ବଲପୁର ନାଗପୁର ରାଜପଥରେ ଥିବା ସିଙ୍ଗଡ଼ା ଘାଟିରେ ଅବସ୍ଥାପିତ କରାଗଲା ଏବଂ ଏହି ରାସ୍ତାକୁ କରାୟତ୍ତ କରାଗଲା। ମାଧ ସିଂ ଯୁଦ୍ଧ କରି ବନ୍ଦୀ ହୋଇଗଲେ ଏବଂ ସେ ମୃତ୍ୟୁଦଣ୍ଡ ପାଇଲେ ହେଲା। ବୁଝିଲା, ମାଧ ସିଂ ମୃତ୍ୟୁଦଣ୍ଡ ଏଠି ପାଇଲେ। ସୁରେନ୍ଦ୍ର ସାଏ ଅଧିକ ପାଇକ ସଂଗ୍ରହ କଲେ। ବିଦ୍ରୋହୀମାନଙ୍କୁ ମୁକାବିଲା କରିବା ପାଇଁ ନାଗପୁରରୁ କ୍ୟାପ୍ଟେନ୍ ଇ.ଜି. ଉଡ୍ କେତେକ ଅଶ୍ୱାରୋହୀ ସୈନ୍ୟ ସହ ସମ୍ବଲପୁରରେ ଆସି ପହଞ୍ଚିଲେ ଏବଂ କୁଡ଼ପଲ୍ଲୀଠାରେ ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କଲେ। ବୁଝିହେଲା। ଯେତେବେଳେ ବିଦ୍ରୋହର ମୁକାବିଲା କରିବା ପାଇଁ କ'ଣ କରାଗଲା ନା, ନାଗପୁରରୁ କ୍ୟାପ୍ଟେନ୍ ଇ.ଜି. ଉଡ୍ ହେଲା ଅଶ୍ୱାରୋହୀ ମାନେ ଘୋଡ଼ାରେ ଚଢ଼ି ସୈନ୍ୟମାନେ କ'ଣ କଲେ, ସମ୍ବଲପୁର ଆସି ପହଞ୍ଚିଲେ ଏବଂ କୁଡ଼ପଲ୍ଲୀଠାରେ ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଲେ। 53 ଜଣ ବିଦ୍ରୋହୀଙ୍କ ସହିତ ସୁରେନ୍ଦ୍ର ସାଏଙ୍କର ଭାଇ ଛଦିଳ ସାଏ ନିହତ ହେଲେ ଏବଂ ବିଦ୍ରୋହୀମାନେ କ୍ୟାପ୍ଟେନ୍ ଉଡ୍କୁ ହତ୍ୟା କରିଦେଇଥିଲେ। ଠିକ୍ ଅଛି ହେଲା। ବୁଝିଲ ନା ବୁଝିଲନି କୁହ? ଯେଉଁ ଆମର ବିଦ୍ରୋହୀମାନଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା 53 ଜଣ ଭିତରେ ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ ନିହତ ହୋଇଥିଲେ ଏବଂ ବିଦ୍ରୋହୀମାନେ ରାଗି ଯାଇ କ'ଣ କଲେ, କ୍ୟାପ୍ଟେନ୍ ଉଡ୍କୁ ହତ୍ୟା କରିଦେଇଥିଲେ। କର୍ଣ୍ଣେଲ ଫରେଷ୍ଟର 1858 ମସିହା ମାର୍ଚ୍ଚ 29 ତାରିଖ ଦିନ ଏକ ବିରାଟ ସୈନ୍ୟବାହିନୀ ଧରି ସମ୍ବଲପୁରରେ ପହଞ୍ଚିଲେ। ସେ ବହୁତ ଅତ୍ୟାଚାର କଲେ। ବିଦ୍ରୋହୀ ଜମିଦାରମାନଙ୍କୁ ସେ ବନ୍ଦୀ କଲେ ଓ ଫାଶୀ ଦଣ୍ଡ ଦେଲେ। ଠିକ୍ ଅଛି। କର୍ଣ୍ଣେଲ ଫରେଷ୍ଟର
सी आसी कौन कले केवे पहुँचले संबलपुर ना 1858 मसीहा मार्च 29 तारीख में विराट सैन्यबाहिनी धरिकी कौटी पहुँचले ना संबलपुर पहुँचले एवं सी आरंभ करदे अत्याचार आरंभ करदे विद्रोही जमीदार मानू से बंदी कले एवं फाँसी दंड देदेले निष्ठुर भाव में विद्रोह दमन कर उद्यम जारी रखिले है समस्त को माड़ गंडगोल करी एई जो निष्ठुर भाव से विद्रोह को दमन करने से चेष्टा करते उद्यम जारी रखिते 1861 मसीहा सेप्टेम्बर 24 तारीख में कमिशनर मेजर इम्फे घोषणा कले जे सुरेंद्र साय तांकर भाई उदयंत साय पुत्र मित्र बाहानों व्यतीत अन्य समस्त विद्रोही को क्षमा दिज्व है तापर आमर 1861 मसीहा सेप्टेम्बर 24 तारीख में कमिशनर किए थे ना मेजर इम्फे से घोषणा कले ना सुरेंद्र साय आ उदंत साय आ पुत्र मित्र भानु को तीन जन को छाड़देले आ समस्त विद्रोही क्षमा दिज्व है एमान को क्षमा दिज्व ना या फल अनेक विद्रोही जंगल आसी सरकार निकट आत्मसमर्पण कले सुरेंद्र सायंकर राजगादीर प्रश्न को प्रत्याख्यान करागला ठीक अच्छे 1863 मसीह संबलपुर डेप्यूटी कमिशनर क्यूम्बर लेज सुरेंद्र साय सहयोगी को कौन कले ना बंदी करने को आदेश देले बुझेला 1864 मसीहा जनवरी मास 23 तारीख में सुरेंद्र साय बंदी होते है से असीरगढ़ दुर्ग आजीवन भाव बंदी हो रहीगले तो सुरेंद्र साय कौटी आजीवन भाव बंदी हो रहीगले ना असीरगढ़ ठीक अच्छे वीर सुरेंद्र साय 1884 मसीहा फेब्रुआरी 28 तारीख दिन में प्राण त्याग करते मन रखियो जे सुरेंद्र साय केवे प्राण त्याग करते 1884 फेब्रुआरी 28 तारीख जन्म केवे होता पढ़ी आसिले ना 1809 मसीहा चौहान राजपूत वंश खिंडा संबलपुर खिंडा ग्राम जन्मग्रहण करते पिता नाम थिला धरम सिंह बुझेला एवं से चौहान राजवंशर बलियार सिंह उत्तराधिकारी थिले ठीक अच्छे तो पिला माने आज क्लास टी एंड करागला तो सब क्लास तुम तृतीय अध्याय तुम समाप्त हो गला ठीक अच्छे तो तुमने यार क्वेश्चन आंसर गुड़िक तुमको डिटेल्स भाव पढ़ जाइए क्वेश्चन आंसर आराम से तुम्हें खोजी खोजी पाइब जदि किसी प्रोब्लेम हो आराम से तुम्हें पचारि पार ठीक अच्छे तो लेट करवानी क्लास टू एंड करवा एवं प्रत्येक क्वेश्चन आंसर तुम्हें निजे प्रिपेरेसन कर एवं टेलीग्राम कि व्हाट्सएप ग्रुप मते शेयर कर धन्यवाद जय जगन्नाथ परवर्ती क्लास भेटवा नुआ अध्याय सहित चतुर्थ अध्याय धन्यवाद।